ଗଛ ଦେହରେ ତିନି ଠାକୁର ଏପରି ଏକ ନିଆରା ପ୍ରୟାସ କରି ଦେଖାଇଛନ୍ତି ଜଣେ ଯୁବ ଚିତ୍ରଶିଳ୍ପୀ। ତେବେ ଆଜି ଜଗତରନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା, କିନ୍ତୁ ମହାମାରୀ କରୋନା ପାଇଁ କେବଳ ଶ୍ରୀକ୍ଷେତ୍ର ପୁରୀରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ହେଲେ ଅନ୍ୟ ସବୁଠି ରଥଯାତ୍ରା ବନ୍ଦ କରାଯାଇଛି, ଯାହାଫଳରେ ଭକ୍ତ ଏବଂ ଭଗବାନଙ୍କର ଏହି ମହାମିଳନର ଉତ୍ସବ ଫିକା ପଡ଼ିଯାଇଛି। ତେଣୁ ଏପରି ପରିସ୍ଥିତିରେ ଭକ୍ତ ଏବଂ ଭଗବାନଙ୍କୁ ଏକ କରିବା ତଥା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆଗଡ଼ା ଗ୍ରାମର ଯୁବଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା ଗାଁ ମୁଣ୍ଡରେ ଥିବା ଏକ ବରଗଛରେ ରଙ୍ଗତୁଳି ମାଧ୍ୟମରେ ରଥ ସହିତ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପ୍ରତିଛବି ଆଙ୍କି ଅଞ୍ଚଳବାସୀଙ୍କୁ ରଥଯାତ୍ରାର ସେହି ପବିତ୍ର ସ୍ମରଣୀୟ ଉତ୍ସବକୁ ମନେ ପକାଇ ଦେଇଛନ୍ତି। ତେବେ ସମରେନ୍ଦ୍ରଙ୍କର ଏପରି ନିଆରା ପ୍ରୟାସକୁ ଅଞ୍ଚଳବାସୀମାନେ ବେଶ ପ୍ରଶଂସା କରିଛନ୍ତି। ନମସ୍କାର, ମୁଁ ସମରେନ୍ଦ୍ର ବେହେରା। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ରଥଯାତ୍ରା ଉପଲକ୍ଷେ ଆମ ଗାଁ ମୁଣ୍ଡରେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଏକ ବରଗଛ ଦେହରେ ମୁଁ ରଙ୍ଗ ମାଧ୍ୟମରେ କରିଛି ଏବଂ ଏହି ତିନି ଠାକୁରଙ୍କ ସହ ତିନି ରଥ ମଧ୍ୟ ମୁଁ ରଙ୍ଗ ମାଧ୍ୟମରେ କରିଛି ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତ ବିଶ୍ୱବାସୀଙ୍କୁ ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂୟାଙ୍କ ରିପୋର୍ଟ, କୋଣାର୍କ ଲାଇଭ।